ଆରେ କ'ଣ ଘରେ ଏତେ ପୁରା ମହକୁଛି କ'ଣ ବନେଇଛୁ କ'ଣ ତରକାରୀ କରିଛୁ ଏ ଘର ପୁରା ବାସୁଛି ପୁରା ଆଉ ମଟନ୍ ତ ନୁହଁ ଓହୋ ଜହ୍ନି ଚିଙ୍ଗୁଡ଼ି ଓ ଆଉ କ'ଣ ଆଇଟମ୍ ଇଏ କ'ଣ ଇଲିଶ ମାଛ ଓ ଇଲିଶ ମାଛ ଦହି ରସୁଣ ପଡ଼ିକି ହବ ମଜା ଆସିଗଲା ଖାଇବା ଦେଖ ଜହ୍ନି ଚିଙ୍ଗୁଡ଼ି ଛଚିନ୍ଦ୍ରା चिंगुड़ी पूरा देसी चिंगुड़ी नई चिंगुड़ी इलिश माछ